ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କ ପାଇଁ ଏକ ବଡ଼ ଖବର। ଦୀର୍ଘ 14 ବର୍ଷର ଅପେକ୍ଷା ପରେ ଆଜି ଅର୍ଥାତ୍ ଏପ୍ରିଲ 1, 2026ରୁ ଭାରତରେ ଜନଗଣନା ଆରମ୍ଭ କରାଯାଇଛି। କିନ୍ତୁ ମନେ ରଖନ୍ତୁ, ଏଥର ଜନଗଣନା ପୂର୍ବ ଭଳି ହେବ ନାହିଁ। ଏହା ସମ୍ପୂର୍ଣ୍ଣ ଡିଜିଟାଲ ହେବାକୁ ଯାଉଛି। ଯଦି ଆପଣ ଗୋଟିଏ ବି ଭୁଲ ତଥ୍ୟ ଦିଅନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ଆପଣ ନିଜ ମୋବାଇଲରେ ଘରେ ବସି ଏହି ପ୍ରକ୍ରିୟା ସହଜରେ ଶେଷ କରିପାରିବେ। କ'ଣ ଏହି ଡିଜିଟାଲ ସେନ୍ସସ୍? ଭାରତ ଇତିହାସରେ ପ୍ରଥମ ଥର ପାଇଁ କାଗଜ କଲମ ବଦଳରେ ମୋବାଇଲ ଆପ୍ ମାଧ୍ୟମରେ ଜନଗଣନା କରାଯାଉଛି। ସରକାର ଏଥିପାଇଁ ଦୁଇଟି ପର୍ଯ୍ୟାୟ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟ ହେଉଛି ସେଲ୍ଫ ଇନ୍ୟୁମରେସନ୍ ବା ସ୍ୱୟଂ ଗଣନା, ଏହାକୁ ସ୍ୱଗଣନା, ଯାହା ଏପ୍ରିଲ 15 ପର୍ଯ୍ୟନ୍ତ ଚାଲିବ। ଏଠାରେ ଆପଣଙ୍କୁ କୌଣସି ଅଫିସକୁ ଯିବାକୁ ପଡ଼ିବ ନାହିଁ, କେବଳ ନିଜ ସ୍ମାର୍ଟଫୋନ୍ ବ୍ୟବହାର କରିବେ। ଏଠାରେ ଆପଣ ସ୍କ୍ରିନରେ ଷ୍ଟେପ୍ ଗୁଡ଼ିକ ଦେଖାଇ ପାରିବେ। ପ୍ରଥମେ ଆପଣଙ୍କୁ ସରକାରୀ ପୋର୍ଟାଲ, ଯାହାକି ଗୁଗଲ କ୍ରୋମ୍, ଓପନ୍ କରିନେବେ। ଆପଣଙ୍କ ମୋବାଇଲ ହେଉ କିମ୍ବା ଲାପଟପ୍ ସ୍କ୍ରିନ୍ରେ, ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ରେ ଗୁଗଲ କ୍ରୋମ୍ ଓପନ୍ କରିନେବେ। ଏହାପରେ ଆପଣ ସର୍ଚ୍ଚ କରିନେବେ କି se.census.gov.in। ତ କିଛି ଏମିତି ଇଣ୍ଟରଫେସ୍ ଆସିବ। ତ ନିଜ ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଲଗ୍ଇନ୍ କରନ୍ତୁ। ଫାଷ୍ଟ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଯାହାକି ଆମର ଓଡ଼ିଶା। ତ ଏହାପରେ କ୍ୟାପଚା ଫିଲ୍ କରିନେବେ। ଏପରେ ଓକେ କରିବେ। ଓକେ କରିବା ପରେ head of, please enter the name of the head household correctly. Once register can not be change letter. ଥରେ ରେଜିଷ୍ଟର ହେଇଗଲା ପରେ କେବେ ବି ଚେଞ୍ଜ ହେଇପାରିବ ନାହିଁ। ତ ସେଥିପାଇଁ ନିର୍ଭୁଲ ଭାବରେ ଆପଣ ସ୍ପେଲିଂ ଭଲସେ ଚେକ୍ କରି ଆପଣ ଏଠି ହାଉସ୍ ହୋଲ୍ଡରଙ୍କ ନେମ୍ଟା ଦେବେ। ଏହାପରେ ଆପଣଙ୍କୁ ଏକ ରେଫରେନ୍ସ ନମ୍ବର ମିଳିବ। ଏହି ନମ୍ବରଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ସାଇତି ରଖନ୍ତୁ, କାରଣ ଯେତେବେଳେ ଜନଗଣନା ଅଧିକାରୀ ଆପଣଙ୍କ ଘରକୁ ଆସିବେ, ସେତେବେଳେ କେବଳ ଏହି ନମ୍ବର ଦେଖାଇଲେ ଆପଣଙ୍କୁ ଆଉ କିଛି ପ୍ରଶ୍ନ ପଚରାଯିବ ନାହିଁ। ରହିଲା କ'ଣ ସବୁ ପ୍ରଶ୍ନ ପଚାରିବେ, ଏହି ତାଲିକାରେ ପାଖାପାଖି 31ଟି ପ୍ରଶ୍ନ ରହିଛି। ଆପଣ ଘରେ କେତେ ଜଣ ପଢ଼ୁଛନ୍ତି, ଆପଣଙ୍କ ପାଖରେ ଗାଡ଼ି ଅଛି କି ନାହିଁ, ଘରେ ଶୌଚାଳୟ କିମ୍ବା ପାନୀୟ ଜଳର ସୁବିଧା କ'ଣ ଅଛି, ଏହିଭଳି ସାଧାରଣ ତଥ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ସମୟ ନଷ୍ଟ ନକରି ତୁରନ୍ତ ନିଜ ଜନଗଣନା ଶେଷ କରନ୍ତୁ ଏବଂ ଦେଶ ଗଠନରେ ସହାୟକ ହୁଅନ୍ତୁ। ଯଦି ଆପଣଙ୍କର କିଛି ବି ସନ୍ଦେହ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ଏହି ଭିଡ଼ିଓକୁ ନିଜ ସାଙ୍ଗସାଥି ଏବଂ ପରିବାର ସହ ସେୟାର କରନ୍ତୁ, ଯେପରିକି ସମସ୍ତେ ସଠିକ୍ ସୂଚନା ପାଇପାରିବେ। ଏମିତି ଅଧିକ ଟେକ୍ନିକାଲ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।